ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 11 ସାଧାରଣ ଗୁଣନୀୟକ ଗୁଣିତକର ଅଭ୍ୟାସ କାର୍ଯ୍ୟ ଆମେ ଆଜି ଦେଖିବା। ଠିକ ଅଛି, ଚାଲନ୍ତୁ ଦେଖିବା ପ୍ରଥମ ଅଭ୍ୟାସ କାର୍ଯ୍ୟ। ସଂଖ୍ୟାର ଗସାକୁ ବାହାର କର। ଗସାକୁ କ'ଣ ହେଉଛି? ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ତାହେଲେ ଆମେ କ'ଣ କରିବା, ଗୁଣନୀୟକ ଭିତରେ ଆଗେ ଗରିଷ୍ଠ ଆମକୁ ଦେଖିବାକୁ ପଡ଼ିବ ହେଲା। ତାହେଲେ 14 ଗୁଣନୀୟକ କେତେ ହେବ? 1, 2, 7 ଆଉ କେତେ? 14 ନିଜେ ଗୁଣ ବୁଝିଲ। ଗୁଣନୀୟକ କ'ଣ ନା, ଯେଉଁ ସଂଖ୍ୟା ଦ୍ୱାରା ଦତ୍ତ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 14 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ। ସେଭଳିଆ 42ର କେତେ ହେବ? 1, 2, 6, 742 6, 7, 7 ବାର 4, 36 ହେଉନି, 14, 9, 48 ହେଉନି, 8, 16, 24 ନା 18, 8, 36 44 ହେଉନି, ପୁଣି କେତେ 42 ନିଜେ ହେଲା। 14, 14, 9, 8 14, 3, 42 14 ବି ହେଉଛି, ଆଉ ଗୋଟେ ହେଉଛି 14, ଆଉ କେତେ ହେଉଛି 12 ହେବନି, 13 ହେବନି, 14 ହେବ। ତାହେଲେ ଏଠି ଗରିଷ୍ଠ କେତେ ହେଲା? 14 ମାନେ ରହିଲା। ତାହେଲେ ଆମ ଗସାକୁ କେତେ ହେଲା? 14। ଆଉ ଗୋଟେ ଉପାୟ ଅଛି, କ'ଣ କରିବା ନା, 14, 42କୁ ଆମେ ଦେଖିବା ସିଏ ଦୁଇ ଜଣ କାହା ଦ୍ୱାରା ବିଭାଜ୍ୟ। ସିଏ 2 ଦ୍ୱାରା ବିଭାଜ୍ୟ ହେବେ, 2 × 7 = 14 ଆଉ କ'ଣ 42 ହେଲେ 2 × 12 କେତେ 21 ଦିନେ କେତେ 2 × 2 = 42 ଏଠି ବି ଆହୁରି ଗୋଟେ 21 ହେବ, ମନେ ରଖିଥା 21 ଦ୍ୱାରା ବିଭାଜ୍ୟ ହେଉଛି। ପୁଣି 2 × 2 ଆଉ କ'ଣ ବିଭାଜ୍ୟ ହେବନି, 7 × 21 = 7 ହେବ, 7 × 7 = 7 କେତେ 21, 7 × 7 = 21 1, 3 ଆଉ କାହା ଦ୍ୱାରା ଭାଗ କରିହେବ କି? ହେବନି। ତାହେଲେ ଆମେ ଦେଖିବା ଏଇ ଯେଉଁ କଡ଼ରେ ଯେଉଁ ସଂଖ୍ୟା ଅଛି ତାକୁ ଗୁଣିଦେବା, 2 × 7 କେତେ ହେଇଗଲା, 7 × 14 ଦେଖିଲ। ଆର ଉତ୍ତର ଯାହା ଆସିଲା ଏଠି ବି ଉତ୍ତର ସେଇଆ ଆସିଲା, ମନେ ରହିଲା। ଏଭଳିଆ 2-2 ଉପାୟରେ ଆମେ ଦେଖିବା। 13, 65 13, 13 ହେଉଛି 1 আর 13 ହେଲା, 65 ହେଉଛି କେତେ 1, 5, 13, 65 ମନେ ରହିଲା ହେଲା। ତାହେଲେ 2 ଭିତରୁ ବଡ଼ କି, ଏଠି 13 ଅଛି, ଏଠି 13 ଅଛି, ତାହେଲେ ଉତ୍ତର କେତେ ହେବ 13। ଏବେ ଦେଖିବା ଅନ୍ୟ ଉପାୟରେ, ଅନ୍ୟ ଉପାୟରେ କ'ଣ ନା, 13 আর 65 ଏ 2 କାହା ଦ୍ୱାରା ଭାଗ କରିହେବ, 13 ଗୋଟେ ମୌଳିକ, ତାହେଲେ 13 ଦେଖିବା 13 × 5 = 13 × 13 = 65 1, 5 ଆଉ କାହା ଦ୍ୱାରା ଭାଗ କରିହେବ କି ନାହିଁ, ତାହେଲେ ଏଇ କଡ଼ ରହିଲା କେତେ 13, ଏଠି ବି ଉତ୍ତର ବାହାରିଛି 13, ବୁଝିହେଲା। ଏବେ ଦେଖିବା 62 আর 93 62 ହେଉଛି 1, 1 × 4 କାଟିଲେ 4 ହେଲେ 4 × 4 = 12 ହଁ 4 × 4 = 2 22 4 × 4 = 6 2 22 4 × 4 = 22 ନାଇଁ, ଏଟା ବି ହେବ ନାହିଁ, 6 ବି ହେବ ନାହିଁ, 62 × 4 = 9 8 × 7 = 56 8 × 8 = 64 ହେଉନି, 742 749 7 × 8 = 56 7 × 3 = 63 ହେଉନି, 6 × 6 = 60 1 × 6 = 66 ହେଉନି, 12 × 5 = 60 ହେଉନି, 13 × 3 = 65 ହେଉନି। ତାହେଲେ ଇଏ ଆସିଲା 1, 2, 31 2 = 62 ଆଉ 62 ଏବେ ଇଏ ଆସିବ କେତେ 93 ହେବ 1, 3, 31 আর 93 ହେଲା। ତାହେଲେ ଏଠି 2 ବଡ଼ କି ହେଲା 31, ଉତ୍ତର ହେବ 31 ଦେଖିବା ଆମେ ଆଉ ଥରେ 62 × 93 ଆଉ କାହା ଦ୍ୱାରା ହରିବ 31 ହେଲେ 31 ହରିଲେ 31 2 62 31 3
ଦୁଇ ଦିନକୁ ଆଉ କରି ହେବନି, ତାହେଲେ ଏଠି କେତେ ରହିଲା, 31 ରହିଲା, ମନେ ରହିଲା ହେଲା। ଏଠି ଦେଖିବା 16, 36, 80 ଆଗେ 16 ଗୁଣନୀୟ ଗୁଡ଼ା ଦେଖିବା। 16 ଗୁଣନୀୟ ହେବ 1, 2, 4, 8 ଆଉ 16। 36ର 1, 2, 9, 4, 9, 6, 36, 32, 36, 36 ହେଲା। ଏଠି 16, 16, 32 ହେବ ନାହିଁ ରହିଲା। ଏଠି ହେବ 80, 80ର ହେବ 1, 2, 5, 10, 10 ଆଉ ଗୋଟେ ହେବ 8, 20, 4 ଆଉ 80 ହେଲା, ମନେ ରହିଲା। ଆଚ୍ଛା ଏବେ ଦେଖିବା ଏମାନଙ୍କ ଭିତରେ ବଡ଼ କେଉଁଠି ଆସୁଛି, ନା ଆମେ କେଉଁଠି ଯଦି ମିସ୍ କରିଥିବା ବି, ଆମେ ଯଦି ଭୁଲରେ କେଉଁଠି ଲେଖିଥିବା ବି ଆମେ ଜାଣିପାରିବା। ଏଠି ହେବ 9, 6, 36 ନଅ ଅଛି, 4 ଅଛି, 6, 36 ଛଅ ଅଛି, 32, 36 3 ଅଛି, 12 ଅଛି, ହଁ ଠିକ୍ ଅଛି। 16 ରହିଲା, 12, 5, 60 12, 72 ହଉ ନାହିଁ, 15, 30, 15, 16 90 ହଉନି, ହଁ ହେଇଗଲା। ଏବେ ଦେଖିବା ବଡ଼ କିଏ, ଏଠି ବଡ଼ ହେଲା 8, ଏଠି 8 ଅଛି କି ନାହିଁ, ଏଠି 4, ଏଠି 4 ଅଛି, ଏଠି 4 ଅଛି, ଏଠି ବି 4 ଅଛି, ଏଠି ହେଉଛି 4, 4, 4 ତାହେଲେ ଗସ୍ ଆଉ କେତେ ହେଲା 4। ଆମେ ଦେଖିବା ତଳେ 17 ହେଉଛି ନା ନାହିଁ। ଏବେ ଦେଖିବା କ'ଣ ନା, ଗୋଟେ ଉପାୟରେ ଦେଖିଲେ ଆମେ ବାହାରିଲା କେତେ, ଉତ୍ତର କେତେ ବାହାରିଲା 4 ନୁହଁ କି। ଏବେ ଦେଖିବା ଆମେ ଅନ୍ୟ ଉପାୟରେ ଯେଉଁ କରୁଥିଲେ 16, 36, 80 ସବୁକୁ ସଂଖ୍ୟା ଦ୍ୱାରା, ଦତ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, 2ରେ ହେଲେ 8, 2, 16 18, 2, 36 40, 2, 80 ପୁଣି 2ରେ କାଟିଲେ 2, 4, 8 9, 2, 18 20, 2, 40 ଏବେ କାହା ଦ୍ୱାରା ବିଭାଜ ହେଇପାରିବ, 3ଟା କାହା ଦ୍ୱାରା ହେଇପାରିବନି, ତାହେଲେ 2ଟା ଗୁଣି ଦିଅ, 2, 2 କେତେ ହେଲା 4, ମାନେ ରହିଲା। ଏବେ ଆମେ ଗସ୍ ସବୁ ଦେଖିଲେ 4 ହେଲା। ଏବେ ଆମେ ଦେଖିବା ଲସ୍ ଆକୁ 8 ଆଉ 10ର, ଆମେ ଲସ୍ ଆଉ କେମିତି ଜାଣିଛନ୍ତି 8, 10ର 8, 8ର ବାହାର କରିବା କ'ଣ ନା, ତା'ର 8ର ପଣିକିଆ ଲେଖିଦେବ, 8, 2, 16 8, 3, 24 8, 6, 32 8, 5, 40 8, 6, 48 ହେଲା। 10କରେ ଲେଖିଲେ ପଣିକିଆ 10, 2, 20 10, 3, 30 10, 6, 40 ତାହେଲେ ଲଘିଷ୍ଠ କେଉଁଟା ହେଲା 40 ହେଲା, କାରଣ 40 ପରେ 50 ପୁଣି ଏମିତି ଅସଂଖ୍ୟକୁ ଯାଇଛି, ଇଏ ଅସଂଖ୍ୟକୁ ଯାଇଛି, ତାହେଲେ କେତେ ହେବ ଉତ୍ତର 40। ଏବେ ଆମେ ଦେଖିବା ପୁଣି ଭାଗପଣାରେ ଆମେ ଯେଉଁଗୁଡ଼ା ଗସାଉ କରିଥିଲେ ସେଭଳିଆ ଆଉ ଥରେ ଦେଖିବା 8 ଆଉ 10 ସେଇଟା କେମିତି କରାଯାଏ, 8 ଆଉ 10 ଲେଖିବ, 2ରେ 2, 6, 8 2, 5, 10 ଆଉ ହରି ହେବ କି ହେବନି, 5 ସବୁକୁ ଗୁଣିଦେବ ହେବ, ଏ ସବୁକୁ ତାହେଲେ 2 × 4 8, 8, 5, 40 ଉତ୍ତର 40 ହେଲା ନା ନାହିଁ, ଏଠି ବି 40, ସେଠି ବି 40 ହେଲା। ଏଠି ଦେଖିବା 6, 14 ଛଅରେ କେତେ ହେଲା, 6କରେ ଦେଖିବା 6 ହେଲେ 6, 2, 12 6, 3, 18 6, 6, 24 6, 5, 30 6, 6, 36 6, 7, 42 14 ଦେଖିବା 14, 14, 2, 28 14, 3, 42 ହେଲା। ଏଠି 42 ଅଛି ଲଘିଷ୍ଠ, ଏଠି 42 ଆଗେ ପାଇଗଲେ, ତ ଉତ୍ତର କେତେ ହେଲା 42। 6, 14 ଆଉ ଥରେ ଦେଖିବା 6 ଆଉ 14 2ରେ କାଟିଲେ 2, 3, 6 7, 2, 14 ଆଉ ହରି ହେଉଛି କି ନାହିଁ, ସବୁ ଗୁଣା ହେଇଯିବ, 3, 2, 6 3, 2, 6 742 ହେଉଛି 742 ଏଠି କେତେ ହେଇଥିଲା କି, ହଁ ଏଠି ବି 42 ହେଇଛି, ଠିକ୍ ହେଲା। ଆଚ୍ଛା ଏବେ ଦେଖିବା 5, 6, 10ର 5ର କେତେ, 5, 5 ହେଲା 5, 2, 10 5, 3, 15 5, 20 5, 5, 25 5, 6, 30 ପୁଣି 6କରେ ଦେଖିବା 6, 6, 2, 12 6, 3, 18 6, 6, 24 6, 5, 30 10କରେ ଦେଖିବା 10, 2, 20 10, 3, 30 ଲଘିଷ୍ଠ କେତେ ହେଲା 30 ସବୁଆଡ଼େ ଅଛି ପାଇଗଲେ ଆମେ ହେଲା, ତାର ଉତ୍ତର ହେଲା କେତେ 30। ଆମେ ଦେଖିବା ହରଣ ପ୍ରକ୍ରିୟା ଯେଉଁଭଳିଆ ଆମେ କରୁଥିଲେ 5, 6, 10ର
ଦେଖିବା ପାଞ୍ଚ ଛଅ ଆଉ ଦଶ ଯେକୌଣସି ଦୁଇଟାରେ ହରିବା ପାଞ୍ଚ କେ ଛଅକୁ ଛଅ ଓହ୍ଲେଇଲା ପାଞ୍ଚ ଦୁନେ ଦଶ ଏବେ ଦୁଇ ଦୁଇରେ ହେଲେ ଏକ ଏକ ଓହ୍ଲେଇଲା ଦୁଇ ତିରି ଛଅ ଦୁଇ କେ ଏବେ ସବୁ ଗୁଣି ଦିଅ ପାଞ୍ଚ ଦୁନେ ଦଶ ତିରି ତିରିଶ ତିରିଶ ଗଉସାଗୁରେ ସବୁ ବିଭାଜ୍ୟ ହେଉଥିଲା ଏଠି ହେଉଛି ଯେକୌଣସି ଦୁଇଟା ହେଲା ହେବ ତିରିଶ ହେଲା। ଏବେ ଦେଖିବା ବାର ପନ୍ଦର ତିରିଶର ବାର ପନ୍ଦର ତିରିଶର ଦେଖିବା ବାର କେ ହେଲେ ବାର ଦୁନିଆ ହେଲେ ଚବିଶ ବାର ତିରିଶ ଛତିଶ ବାର ଅଠଚାଳିଶ ବାର ପଞ୍ଚାଶ ଷାଠିଏ ପନ୍ଦର ହେଲେ ପନ୍ଦର ଦୁନିଆ ତିରିଶ ପନ୍ଦର ତିରିଶ ପଇଁଚାଳିଶ ପନ୍ଦର ଚଉ ଷାଠିଏ ତିରିଶ ହେଲେ ତିରିଶ ଦୁନିଆ ଷାଠିଏ ତିରିଶ ଦୁନିଆ ହେଉଛି ଷାଠିଏ ତାହେଲେ ଷାଠିଏ ସବୁଆଡ଼େ ଜଲ୍ଦି ଆସିଗଲା ତା ଉତ୍ତର ହେଉଛି ଷାଠିଏ ଲସାଗୁ ହେଲା। ଲଘିଷ୍ଠ ସାଧାରଣ ଗୁଣିତକ ଏବେ ଦେଖିବା ବାର ପନ୍ଦର ତିରିଶ ତାକୁ ହରଣ କରିବା କେତେରେ ହରି ହେବ ଇଏ ଇଏ ଯେକୌଣସି ଦୁଇଟାକୁ ହରି ହେବ ଦୁଇଟାକୁ ହେଲେ ପାଞ୍ଚରେ ହର ଏ ବାରକୁ ବାର ରହିଲା ପାଞ୍ଚ ତିରି ପନ୍ଦର ଛଅ ପଞ୍ଚା ତିରିଶ ଏବେ ତିନିରେ ହରି ହେବ ନୁହେଁ କି ତିନି ଛଅ ବାର ତିନି କେ ତିନି ତିନି ଦୁନେ ପୁଣି ଦୁଇ ହରିବ ଦୁଇରେ ହରିଲେ ଦୁଇ ଦୁନେ ଚାରି ଏକୁ ଏକ ହେଲା ଦୁଇ କେ ଦୁଇ ହେଲା। ଏବେ ସବୁ ଗୁଣ ଦେଲ ଦୁଇ ଗୁଣନ ଏକ ଗୁଣନ ଏକ ହେଉଛି ଦୁଇ ଦୁଇ ଦୁନେ ଚାରି ଚାରି ତିରି ବାର ବାର ପଞ୍ଚା ଷାଠିଏ ଉତ୍ତର କେତେ ଥିଲା ଷାଠିଏ ଠିକ୍ ଅଛି ମନେ ରହିଲା ଦୁଇଟି ଉପରେ ଆମେ କଲେ। ଏବେ ଦେଖିବା ତିନି ନମ୍ବର କ'ଣ ଦେଇଛି ତିନି ନମ୍ବରରେ ନା ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ର ଥିବା ପାଣିକୁ ସମ୍ପୂର୍ଣ୍ଣ ରୂପେ ମାପି ହେବ ତାହେଲେ ସମ୍ପୂର୍ଣ୍ଣ ରୂପେ ମାପି ହେବା ପାଇଁ ଏ ତିନିଟାର କ'ଣ ସାଧାରଣ ଗୁଣନିୟୋଗ ବାହାର କରିବା ଗରିଷ୍ଠ ସାଧାରଣ ଗୁଣନିୟୋଗ ତିରିଶ ଚାଳିଶ ପଚାଶ ତିରିଶ ଚାଳିଶ ପଚାଶ ସାଧାରଣ ଗୁଣନିୟୋଗ ତିରିଶ ଚାଳିଶ ପଚାଶ କେତେ ହେବ ଇଏ କାଟିବ ଏକରେ କଟିବ ଦୁଇରେ କଟିବ ତିନିରେ କଟିବ ଦଶରେ କଟିବ ପନ୍ଦରରେ କଟିବ ଆଉ ତିରିଶ ଚାଳିଶଟା ସେ ଏକ ଦୁଇ ଚାରି ଦଶ କୋଡ଼ିଏ ଚାଳିଶ ପାଞ୍ଚଟା କଟିବ ଏକ ପାଞ୍ଚ ଆଉ କାଧରେ ଏକ ପାଞ୍ଚ ଦଶ ଦଶ ତାପରେ ପଚିଶ ଦୁଇ ଦୁଇରେ ବି କଟୁଛି ଏକ ଦୁଇ ପାଞ୍ଚ ପଚିଶ ତାପରେ ପଚାଶ ତାହେଲେ ସବୁଠାରୁ ଗରିଷ୍ଠ କେତେ ହେଲା ଗରିଷ୍ଠ ସାଧାରଣ ଗୁଣନିୟୋଗ ଦଶ ହେଲା। ତାହେଲେ ଦେଖିବା ସେ କ'ଣ କହୁଛି ଯଦି ଦଶ ଲିଟର ଅତି ବେଶୀରେ ଅତି ବେଶୀ ମାନେ ଗରିଷ୍ଠ ବେଶୀ ମାନେ ଗରିଷ୍ଠ ଗରିଷ୍ଠ ସାଧାରଣ ଗୁଣନିୟୋଗ ତାହେଲେ ଦଶ ଲିଟର ମାପର ଡବା ଆଣିଲେ ଏହାକୁ ସବୁ ମାପିପାରିବ ଦଶ ତିରିଶ ତିରିଶ ଦଶ ଚଉ ଚାଳିଶ ଦଶ ପଞ୍ଚା ପଚାଶ ତାହେଲେ ଉତ୍ତର କେତେ ହେବ ଏଠାରେ ଉତ୍ତର କେତେ ହେଲା ଆର ଗସାକୁ ବାହାର କଲେ ଉତ୍ତର ହେଲା ଦଶ ତିନି ନମ୍ବର ଉତ୍ତର ହେଉଛି ଦଶ ମନେ ରହିଲା। ଆଚ୍ଛା ଚାରି ନମ୍ବର ଦେଖିବା ବାର ମିଟର ନଅ ମିଟର ଦୁଇଟି ଦୁଇଟି ତଳେ ଦିଆଯାଇଥିବା ଛଅଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛ ବଡ଼ ବାଉଁଶ ସବୁଠାରୁ ବଡ଼ ତାହେଲେ ଗରିଷ୍ଠ ସାଧାରଣ ଗୁଣନିୟୋଗ ଯାହା ଉପରୋକ୍ତ ବାଉଁଶକୁ ସମ୍ପୂର୍ଣ୍ଣ ରୂପେ ମାପି ହେବ ତାହେଲେ ନଅ ବାରର ଗରିଷ୍ଠ ସାଧାରଣ ଗୁଣନିୟୋଗ ବାହାର କରିବ ନଅକୁ ନଅରେ ହେଲେ ନଅ କାହା ଧରେଇ ଭାଜିବ ଏକ ତିନି ଆଉ ନଅ ବାର କାହା ଧରେଇ ଭାଜିବ ଏକ ଦୁଇ ତିନି ଆହା ଚାରି ଚାରି ଛଅ ଛଅ ଆଉ କେତେ ବାର ତାହେଲେ ଗରିଷ୍ଠ ସାଧାରଣ କେତେ ହେଲା ତିନି ହେଲା ତିନି ହେଲା ନା ନାହିଁ ଆଉ ତିନି ଇଏ ବିଷୟରେ ଦେଖିଦିଅ ତିନି ହେଲେ ତିନି ତିନି ନଅ ତିନି ଛଅ ବାର ଆଉ ହେଉଛି କି ନାହିଁ ତାହେଲେ ତିନି କାରଣ ଏଇ କଡ଼ରେ ହିଁ ନେବା ତ ଆମର ଗରିଷ୍ଠ ଗସାଗୁ ଆସିଲା ଗସାଗୁ ହେଉଛି ତିନି ତିନି ମିଟର ତାହେଲେ ତଳ ଯାଇଥିବା ଛଅ ତାହେଲେ ଯଦି ତିନି ମିଟର ଆମେ ନେବା ତାହେଲେ ତିନି ତିନି ନଅ ମିଟର ତିନି ଛଅ ତିନି ଥର ମାପିବା ଏଟାକୁ ଚାରି ଥର ମାପିଲେ ହେଇଯିବ ମନେ ରହିଲା ବୁଝିହେଉଛି। ଆଚ୍ଛା ଏବେ ଦେଇଛି ଗୋଟେ ଗୋଲକ ଧନ୍ଦା କ'ଣ ବୋବୁ ଗୋଟିଏ କେତୋଟି ଅଣ୍ଡା ନେଇ ଯାଉଥିଲା ସାଇକେଲରୁ ପଡ଼ିବ ସବୁ ଅଣ୍ଡା ଫାଟିଗଲା ଦୋକାନୀ ସବୁ ଅଣ୍ଡା ଦୁଇ ଦୁଇ କରି ଗଣିଲେ ହେଲା କେତୋଟି ଯୋଡ଼ା ହୋଇ ଗୋଟିଏ ଅଣ୍ଡା ବଳିବ
ତିନି ତିନି କରି ହେଲେ ଗୋଟିଏ ଅଣ୍ଡା ହିଁ ବଳିବ, ଚାରି ଚାରି କରି ଗୁଣି ଭାଗ କଲେ ଗୋଟିଏ ଅଣ୍ଡା ହିଁ ବଳିବ, ହେଲା। ତାହେଲେ ସେ କେତୋଟି ଅଣ୍ଡା ଆଣିଥିଲା? ତାହେଲେ ଆମ ଯେଉଁ ସଂଖ୍ୟାଟି ବାହାରିବ କାହାର, ସେ ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବ, ତିନି ଦ୍ୱାରା ବିଭାଜ୍ୟ, ଚାରି ଦ୍ୱାରା ବିଭାଜ୍ୟ ହେବ, ଆଉ ସବୁ କ୍ଷେତ୍ରରେ ଭାଗ ଶେଷ ଏକ ରହିବ। ତାହେଲେ ଦୁଇ ତିନି ଆଉ ଚାରିର କ'ଣ ଗସାକୁ ବାହାର କର, କାରଣ ତା ଦ୍ୱାରା ବିଭାଜ୍ୟ, ତ ଗସାକୁ ବାହାର କରି ତା ଦ୍ୱାରା ଯୁକ୍ତ ଏକ କରିଦିଅ। ତାହେଲେ ଆଙ୍କ ଗସାକୁ କେତେ ହେବ, କେତେ ହେବ? ହଁ, ଏତିକି ବିଭାଜ୍ୟ ଆମେ ବିଭାଜ୍ୟ ହେଇଥିବ, କିନ୍ତୁ ସିଏ ପଚାରିଛି କ'ଣ ନା ଟୋଟାଲ ଅଣ୍ଡା କେତେ। ଟୋଟାଲ ଅଣ୍ଡା ହେଉଛି ଗସାଗୁ ହେଲେ ଏତିକି ଦ୍ୱାରା ବିଭାଜ୍ୟ, ତାହେଲେ ଭାଗ ହେଇପାରୁଥିବ, କିନ୍ତୁ ଆମକୁ ଦରକାର କେତେ ଟୋଟାଲ ଅଣ୍ଡା। ତାହେଲେ ଲସାଗୁ ନେବା, ଲଘିଷ୍ଠ ସାଧାରଣ ଗୁଣିତକ, ଲସାଗୁ ନେଲେ ଲସାଗୁ ଦ୍ୱାରା କ'ଣ ଏଇ ସଂଖ୍ୟାଗୁଡ଼ିକୁ ଭାଗ କଲେ ଆହୁରି ଏକ କ'ଣ ବଳି ପଡ଼ିବ, ମନେ ରହିଲା। ତାହେଲେ ଦୁଇ ଘରେ ଯେତିକି ମନେକରେ ପଚାଶଟା ଅଣ୍ଡା ଅଛି, ସେଇଟା ଦୁଇ ଦ୍ୱାରା ବିଭାଜ୍ୟ ହେବା ଦ୍ୱାରା ଦରକାର, ତିନି ଦ୍ୱାରା ବିଭାଜ୍ୟ ହେବ, ଚାରି ଦ୍ୱାରା ବିଭାଜ୍ୟ ହେବ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଏକ ଏକ ବଳିବ। ଏଇଟା ଗସାଗୁ ନୁହଁ, ଲସାଗୁ ନେବା। ତାହେଲେ ଲସାଗୁ ନେଲେ ଦୁଇ କେ ଦୁଇ, ତିନିକୁ ତିନି ରହିଲା, ଦୁଇ ଦୁନେ ଚାରି, ଆଉ ତ ହେଇପାରିବନି, ତିନି ଦୁନେ ଛଅ ଦୁନେ ବାର, ବାର ହେଉଛି ଉତ୍ତର। ଲସାଗୁ ହେଉଛି ବାର, ଅଣ୍ଡା ସଂଖ୍ୟା ହେଉଛି ବାର ଯୁକ୍ତ ଏକ ସମାନ ତେର। ଦେଖିବା, ତେରକୁ ଦୁଇ ଦ୍ୱାରା ଭାଗ କଲେ ଏକ ବଳି ପଡ଼ିବ, ତେରକୁ ତିନି ଦ୍ୱାରା ଭାଗ କଲେ ଚାରି ତିନି ବାର ଏକ ବଳି ପଡ଼ିବ, ଚାରି ଦ୍ୱାରା ଭାଗ କଲେ ଏକ ବଳି ପଡ଼ିବ, ମନେ ରହିଲା। ଉତ୍ତର କେତେ ହେଲା? ତେର। ଲସାଗୁ ବାହାର କଲେ ଯେତେବେଳେ ଏଇଭଳିଆ ପ୍ରଶ୍ନ ଦେଇଥିବ, ଲସାଗୁ ବାହାର କଲେ ଯୁକ୍ତ ଏକ କରିଦେଲା, ମନେ ରହିଲା, ମନେ ରହିଲା। ଠିକ୍ ଅଛି, ଧନ୍ୟବାଦ।